ବିଜେପୁରରେ ପୁଣି ଲାଲ ବାହିନୀର ଆତଙ୍କରାଜ। ଯବାନଙ୍କୁ ଅପହରଣ ପରେ ମୁକ୍ତ କରିବାର 24 ଘଣ୍ଟା ନ ବିତୁଣୁ ପୁଣି ଆଉ 3 ଜଣଙ୍କୁ ଅପହରଣ କରିନେଇଛନ୍ତି ନକ୍ସଲମାନେ। ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀ 3 ଜଣ ସ୍ୱାସ୍ଥ୍ୟ କର୍ମୀଙ୍କୁ ଅପହରଣ କରିନେଇଥିବା ସୂଚନା ମିଳିଛି। ସେପଟେ ବିଜାପୁର ଜିଲ୍ଲା ଗାଙ୍ଗାଲୁର ଥାନା କମକାନାର ଅଞ୍ଚଳରେ 20ରୁ 25 ଜଣ ସଶସ୍ତ୍ର ମାଓବାଦୀ 3 ଜଣ ସ୍ୱାସ୍ଥ୍ୟ କର୍ମୀଙ୍କୁ ହାତ ବାନ୍ଧି ଅପହରଣ କରିନେଇଛନ୍ତି। 3 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ଜଣଙ୍କର ନାଁ ଶାରଦା ବୋଲି ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ନାଁ ସ୍ପଷ୍ଟ ହୋଇନାହିଁ। ଅପହରଣ ଘଟଣା ଉପରେ ପୋଲିସ ନଜର ରଖିଥିବା ବିଜାପୁର ଏସ୍ପି କମଲ ଲୋଚନ କାଶ୍ୟପ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।